ସୁପ୍ରଭାତ ପିଲାମାନେ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, କବିତାଟିଏ ପଢ଼ିବା, ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ କବିତାଟିକୁ ଲେଖିଛନ୍ତି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ। ତ କବିତାଟି ପଢ଼ିବା ପୂର୍ବରୁ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ କିଛି ଜାଣିବା। ସେ ଜଗନ୍ନାଥ ଦାସ ଅତି ବଡ଼ି ଉପାଧି ପାଇଥିଲେ। ତ ଜଗନ୍ନାଥ ଦାସ ଆମର ପଞ୍ଚସଖା ଯୁଗର କବି। ସେ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପ୍ରାୟ ଜଣେ ଅମର ସ୍ରଷ୍ଟା। ଆମ ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ରଚନା କରି ସେ ଓଡ଼ିଶାର ଘରେ ଘରେ ପରିଚିତ। ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ ଭାଗବତର ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ। ସେ ମନରୁ ଅନେକ କଥା ସେଥିରେ ଯୋଡ଼ି ଦେଇଛନ୍ତି, ଆଉ ଭାଗବତର ଯେଉଁ ଅଂଶ ଲୋକମାନଙ୍କ ପାଇଁ ଉପାଦେୟ ନାହିଁ, ତାକୁ ଓଡ଼ିଆ ଭାଗବତରୁ କାଟି ଦେଇଛନ୍ତି। ତ ଭାଗବତ ନବାକ୍ଷରୀ ଛନ୍ଦରେ ବା ଗୁଜ୍ଜରୀ ବୃତ୍ତରେ ରଚିତ। ବୃତ୍ତ ହେଲା ବୃତ୍ତ ବା ଛନ୍ଦ। ଛନ୍ଦ ହେଲା ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦ କୁହାଯାଏ। ନଅଟି, ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 9, ତେଣୁ ୟାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ତ ଏହା ବ୍ୟତୀତ ସେ ଯେଉଁ ଅଂଶ, ଏହା ବ୍ୟତୀତ ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ଗ୍ରନ୍ଥ ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୁରୁଗୁଣୀ ସ୍ତୁତି ଏମିତି। ଏଇ ପାଠଟି ଭାଗବତର, ଭାଗବତ ସମ୍ପୂର୍ଣ୍ଣ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଅଛି। ଏକାଦଶ ସ୍କନ୍ଦ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଏହି କବିତାଟି ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବା ବୃକ୍ଷର ମହିମା ବିଷୟରେ ତାଙ୍କର ଗୋପ ବାଳକମାନଙ୍କୁ କହୁଛନ୍ତି। ବୃକ୍ଷର ମହିମା ବିଷୟରେ ସେ କହୁଛନ୍ତି। ଦେଖିବା, କବିତାଟିକୁ ପ୍ରଥମେ ଆବୃତ୍ତି କରିବା। ଏମନ୍ତ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘର ବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତକ କୃଷ୍ଣ ମିତ ମୋର, ଶ୍ରୀଦାମା ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବ ପ୍ରସ୍ତ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତ କବିତାଟିକୁ ଏମିତି ଉଚ୍ଚ ସ୍ୱରରେ ପାଠ କଲେ। ତାପରେ ଆମେ ଦେଖିବା ଯେ ଶ୍ରୀକୃଷ୍ଣ କ'ଣ କରନ୍ତି। ପ୍ରତିଦିନ ଗାଈ ଗୋଠ ନେଇ ବଣକୁ ଯାଆନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ସେ ଫେରି ଆସନ୍ତି। ଆମେ ସପ୍ତମ ଶ୍ରେଣୀ କଳାମାଣିକରେ କବିତାରେ ପଢ଼ିଥିଲେ। ତ ଶ୍ରୀକୃଷ୍ଣ ଆଜି ମଧ୍ୟ ଗାଈ ଚରାଇବାକୁ ଯାଇଛନ୍ତି। ତେଣେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ସେମାନେ କ'ଣ କରିଛନ୍ତି ନା ବହୁତ କଷ୍ଟ ଅନୁଭବ କରିଛନ୍ତି। ଏଥିପାଇଁ ସେ ଧୀରେ ଧୀରେ ଏକ ଗଛ ବୃକ୍ଷ ତଳକୁ ଶୀତଳ ଛାୟା ନିମନ୍ତେ ଆସିଛନ୍ତି। ଯେତେବେଳେ ଗୋପବାଳକ ସହିତ ଶ୍ରୀକୃଷ୍ଣ ଗଛ ତଳକୁ ଆସିଛନ୍ତି, ସେ ସମୟରେ ଶୀତଳ ଛାୟାରେ ବସିଛନ୍ତି ଏବଂ ସେ ଗଛ ବିଷୟରେ ବା ଗଛର ଅବଦାନ ବିଷୟରେ, ଗଛର ମହତ୍ଵ ବିଷୟରେ ସେ ନିଜର ସଖାମାନଙ୍କୁ ବୁଝେଇଛନ୍ତି ଯେ ଏ ବୃକ୍ଷ କେତେ ଉପକାରୀ, ତା ବିଷୟରେ ସେ ଗୋପବାଳକମାନଙ୍କୁ ବୁଝେଇଛନ୍ତି।